ଆଜିର ପ୍ରଥମ ପ୍ରଶ୍ନ ହେଉଛି ରାଜନୀତି ବିଜ୍ଞାନର ଜନକ କିଏ? ଉତ୍ତର ଆରିଷ୍ଟୋଟଲ ରାଜନୀତି ବିଜ୍ଞାନର ଜନକ। ପ୍ରଶ୍ନ ନମ୍ବର 2 ଇତିହାସର ଜନକ କିଏ? ଉତ୍ତର ହେଉଛି ହେରୋଡୋଟସ୍ ଇତିହାସର ଜନକ। ପ୍ରଶ୍ନ ନମ୍ବର 3 ଅର୍ଥଶାସ୍ତ୍ରର ଜନକ କିଏ? ଉତ୍ତର ହେଉଛି ଆଡାମ ସ୍ମିଥ ଅର୍ଥଶାସ୍ତ୍ରର ଜନକ। ପ୍ରଶ୍ନ ନମ୍ବର 4 ଭୂଗୋଳର ଜନକ କିଏ? ଉତ୍ତର ଏରାଟୋସ୍ଥେନେସ୍ ଭୂଗୋଳର ଜନକ। ପ୍ରଶ୍ନ ନମ୍ବର 5 ଜ୍ୟାମିତିର ଜନକ କିଏ? ଉତ୍ତର ୟୁକ୍ଲିଡ ଜ୍ୟାମିତିର ଜନକ। ପ୍ରଶ୍ନ ନମ୍ବର 6 ଗଣିତର ଜନକ କିଏ? ଉତ୍ତର ଗଣିତର ଜନକ ହେଉଛନ୍ତି ଆର୍କିମେଡିସ୍। ପ୍ରଶ୍ନ ନମ୍ବର 7 ଇଂରାଜୀର ଜନକ କିଏ? ଉତ୍ତର ଜେଫି ଚୌସର ଇଂରାଜୀର ଜନକ। ପ୍ରଶ୍ନ ନମ୍ବର 8 ହିନ୍ଦୀର ଜନକ କିଏ? ଉତ୍ତର ହିନ୍ଦୀର ଜନକ ହେଉଛନ୍ତି ଭାରତେନ୍ଦୁ ହରିଶ୍ଚନ୍ଦ୍ର। ପ୍ରଶ୍ନ ନମ୍ବର 9 ସଂସ୍କୃତର ଜନକ କିଏ? ଉତ୍ତର ହେଉଛି ପାଣିନି ସଂସ୍କୃତର ଜନକ। ପ୍ରଶ୍ନ ନମ୍ବର 10 ବିଜ୍ଞାନର ଜନକ କିଏ? ଉତ୍ତର ଗାଲିଲିଓ ଗଲିଲେଇ ବିଜ୍ଞାନର ଜନକ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିଲେ ମୋ ଚ୍ୟାନେଲ ଶ୍ରୀବାସ କୁମାର ଯାଦବ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପ୍ରଶ୍ନ ନମ୍ବର 11 କମ୍ପ୍ୟୁଟରର ଜନକ କାହାକୁ କୁହାଯାଏ? ଉତ୍ତର ଚାର୍ଲସ ବାବେଜଙ୍କୁ କମ୍ପ୍ୟୁଟରର ଜନକ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 12 ଆଧୁନିକ କମ୍ପ୍ୟୁଟରର ଜନକ ବୋଲି କାହାକୁ କୁହାଯାଏ? ଉତ୍ତର ଆଲାନ ଟ୍ୟୁରିଂଙ୍କୁ ଆଧୁନିକ କମ୍ପ୍ୟୁଟରର ଜନକ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 13 ଟେଲିଫୋନର ଜନକ ବୋଲି କାହାକୁ କୁହାଯାଏ? ଉତ୍ତର ଆଲେକଜାଣ୍ଡାର ଗ୍ରାହାମ ବେଲଙ୍କୁ ଟେଲିଫୋନର ଜନକ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 14 ମୋବାଇଲ ଫୋନର ଜନକ କାହାକୁ କୁହାଯାଏ? ଉତ୍ତର ମାର୍ଟିନ କୁପରଙ୍କୁ ମୋବାଇଲ ଫୋନର ଜନକ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 15 ରେଲୱେର ଜନକ କାହାକୁ କୁହାଯାଏ? ଉତ୍ତର ଜର୍ଜ ଷ୍ଟିଫେନସନଙ୍କୁ ରେଲୱେର ଜନକ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 16 ଭାରତୀୟ ସିନେମାର ଜନକ କାହାକୁ କୁହାଯାଏ? ଉତ୍ତର ଦାଦା ସାହେବ ଫାଲକେଙ୍କୁ ଭାରତୀୟ ସିନେମାର ଜନକ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 17 ଆଧୁନିକ ରାଜନୀତି ବିଜ୍ଞାନର ଜନକ କାହାକୁ କୁହାଯାଏ? ଉତ୍ତର ନିକୋଲସ ମାଚିଆଭେଲିଙ୍କୁ ଆଧୁନିକ ରାଜନୀତି ବିଜ୍ଞାନର ଜନକ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 18 ସଂଖ୍ୟାର ଜନକ କାହାକୁ କୁହାଯାଏ? ଉତ୍ତର ପାଇଥାଗୋରସଙ୍କୁ ସଂଖ୍ୟାର ଜନକ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 19 ଇମେଲର ଜନକ କାହାକୁ କୁହାଯାଏ? ଉତ୍ତର ରେମଣ୍ଡ ସାମୁଏଲ ଟମଲିନସନଙ୍କୁ ଇମେଲର ଜନକ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 20 ଶୂନ୍ୟର ଜନକ କାହାକୁ କୁହାଯାଏ?
उत्तर आर्यभट्टଙ୍କୁ शून्यर जनक ବୋଲି କୁହାଯାଏ। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନିଅନ୍ତୁ।